বাবা তুমি আসিব কি মো শূন্য মন মন্দিরে, তুম পাদ পড়িব কি মো দিন ভঙ্গা কুটিরে, তুম পাদ পড়িব কি মো দিন ভঙ্গা কুটিরে, সাই তুমি আসিব কি ମୋର ପରିମିତ ଓଡ଼ିଆର ସବୁ ଫ୍ୟାମିଲି ମେମ୍ବରକୁ ଆଜି ଗୋଟେ ବହୁତ ସୁନ୍ଦର ସକାଳର ସୁନ୍ଦର ଭଜନ ସହ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି। କେମିତି ଲାଗିଲା ଭଜନ ଆପଣ ନିଶ୍ଚିତ ଭାବରେ କହିବେ। ବାବାଙ୍କର ଆମର ଯେଉଁ ଶିରିଡ଼ି ସାଇଙ୍କର ଗୋଟେ ବହୁତ ସୁନ୍ଦର ଭଜନଟା, ଏଇଟା ମୋତେ ମୋର ଫେଭରେଟ୍ ଆକ୍ଚୁଆଲି। ମୁଁ ଆଜି ସକାଳୁ ଶୁଣିଥିଲି, ଭାବିଲି ଟିକିଏ ଗୁଣୁଗୁଣେଇକି ଆପଣଙ୍କୁ ବି ଶୁଣେଇ ଦିଏ। ତ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ, କମେଣ୍ଟରେ ଆସିକି କୁହନ୍ତୁ କେଉଁମାନେ ଏଠି ବାବାଙ୍କର ଭକ୍ତ ଅଛନ୍ତି। କାରଣ ବାବାଙ୍କ ମହିମା ତ ବହୁତ ଅଧିକା, ସେଇଟା କହିକି ବର୍ଣ୍ଣନା କରିକି ତ ସେୟାର କରିବି। ଗୋଟେ ବହୁତ ସୁନ୍ଦର ନାଇଟ୍ କ୍ରିମ୍ଟେ ଯେଉଁଟାକି ବନେଇବେ ଆଜି ନିଜ ଘର ଥିବା ସବୁ ଇନଗ୍ରିଡିଏଣ୍ଟକୁ ନେଇକି ବହୁତ କମ୍ ଜିନିଷରେ, ଆଉ ଆର ବେନିଫିଟ୍ ମଧ୍ୟ ମୁଁ କହିବି ଯେମିତି ଭିଡ଼ିଓରେ ସବୁଥର ମୁଁ କହିଥାଏ। ତ ସବୁଠୁ ଫାଷ୍ଟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। 50 ଜଣ 100 ଜଣ ମଧ୍ୟ ମୋ ଭିଡ଼ିଓକୁ ଦେଖନ୍ତୁ, କିନ୍ତୁ 50 ଜଣ ଲୋକ ଦେଖିଛନ୍ତି ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ମୁଁ ଟ୍ରାଏ କରିଛି, ଠିକ୍ ଅଛି। ତ ଆପଣ କମେଣ୍ଟରେ ଆସି କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଯେମିତି ମାନେ ଯେତିକି ସୁନ୍ଦର ଆପଣ ଦେଖାଯାଉଛନ୍ତି ସେତିକି ସୁନ୍ଦର ଭାବରେ ଯଦି ଆପଣ ଲେଖନ୍ତେ ମୋତେ କେତେ ଖୁସି ଲାଗନ୍ତା, କିନ୍ତୁ ଆପଣ ଲେଖୁନାହାନ୍ତି ମୁଁ କ'ଣ କରିବି। ତ ଥମ୍ବନେଲ୍ରେ ଲେଖିଛି ମୁଁ ଅଲରେଡ଼ି, ରାତିରେ ୟୁଜ୍ କରନ୍ତୁ ଏଇ ଜିନିଷକୁ, ସକାଳୁ ଦେଖିବେ ମ୍ୟାଜିକ୍, ଆକ୍ଚୁଆଲିରେ ମ୍ୟାଜିକ୍ ହେବ ଆପଣ ଦେଖିବେ। ଆଉ ଯଦି ମ୍ୟାଜିକ୍ ହେଲା ପରେ ବି ଆସିକି କମେଣ୍ଟ ନ କରିବେ ମୋତେ, ଆଉ ଆପଣ କିଛି ଖୋଜିବେନି କିଛି କହିବେନି ଟୋଟାଲ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜି ଆମେ ଆକୁ ବନେଇବା ବହୁତ ସୁନ୍ଦର ସୁନ୍ଦର ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମେ ଘରେ ରଖିଛୁ, ମାନେ ଆଲୋଭେରା, ଆପଣଙ୍କର ବାଦାମ ତେଲ, ଆଲମଣ୍ଡ ଅଏଲ୍, ଆଉ ଆମର ଗୋଲାପ ଜଳ, ଏସବୁ ଜିନିଷକୁ ନେଇକି ବନେଇବା। ତ ଏଇ କ୍ରିମ୍କୁ ବନେଇବା ପାଇଁ ଆପଣଙ୍କୁ ଯାହା ଜିନିଷ ବି ଦରକାର ତାର ବେନିଫିଟ୍ ମୁଁ ସବୁ ପରେ କହିବି। ଫାଷ୍ଟ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କର ନାଇଟ୍ କ୍ରିମ୍ କାହିଁକି ଜରୁରୀ। ନାଇଟ୍ କ୍ରିମ୍ ଆପଣଙ୍କୁ ଏଇଥିପାଇଁ ଜରୁରୀ କି ଆପଣ ଦିନସାରା କେତେ କ'ଣ ମାନେ ଆପଣଙ୍କ ସ୍କିନ୍ ଝେଲୁଛି, ମାନେ ଆପଣ ଖରାରେ ଯାଉଛନ୍ତି, ଧୂଳିରେ ଯାଉଛନ୍ତି, ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ଧୂଳି ଆପଣଙ୍କର ଯେଉଁ ସ୍କିନ୍ରେ ଡିପୋଜିଟ୍ ହେଇକି ରହୁଛି, ଯେଉଁ ଧୂଳି ବାଲି ପ୍ରଦୂଷଣ ଯାହା ବି କିଛି, ତ ରାତିରେ କ'ଣ ହେଉଛି କି ଆପଣଙ୍କର ସ୍କିନ୍ କିଏ ନିଶ୍ୱାସ ନେଉଛି ଭଲ ଭାବରେ ଯେତେବେଳେ ଆପଣ ଶୋଉଛନ୍ତି। କାରଣ ସକାଳୁ ଆପଣ ଉଠିଲେ, ଆପଣ ଯେଉଁ କ୍ରିମ୍ ଲଗେଇଲେ ଯାହା କଲେ, ତାପରେ ଆପଣ ତାକୁ ସାବୁନ ଫାବୁନ ଲଗେଇକି ମୁହଁକୁ ପୁରା ଆପଣଙ୍କର ଯେଉଁ ସାବୁନରେ, ବହୁତ ଲୋକ ଅଛନ୍ତି ସାବୁନ ମାନେ ଲଗାନ୍ତି, ଯେଉଁମାନେ ଆମ ଭଳିଆ ସେମାନେ ଘରେ ଯେଉଁ ଆମର ବଡି ପଲିସିଂ ପାଉଡର ବା ଫେସ୍ ପ୍ୟାକ୍ ଇତ୍ୟାଦି ଲଗେଇଥାନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ସାବୁନ ଲଗାନ୍ତି। ତ ଯେଉଁମାନେ ସାବୁନ ଲଗାଉଛନ୍ତି ସେଥିରେ ଯେଉଁ ସୋଢ଼ା ଅଂଶ ଏସବୁ ମିକ୍ସ ହେଇକି ରହିଛି ତାକୁ ଆପଣ ଲଗେଇ ନେଲେ, ତାପରେ ଆପଣ କ'ଣ କରୁଛନ୍ତି ନା କେମିକାଲ ବାଲା କ୍ରିମ୍ ଲଗାଉଛନ୍ତି, କ୍ରିମ୍ ଉପରେ ପୁଣି ଆଜେ ବାଜେ ପାଉଡର ସବୁ ଲଗାଉଛନ୍ତି, ଲଗେଇ ଲଗେଇ ତା ଉପରେ ଲେପ ଦେଇ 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 ଆପଣ ପୁରା ଆପଣଙ୍କ ସ୍କିନ୍କୁ ଖରାପ କରିଦେଉଛନ୍ତି। ସେଇଟା ଆପଣ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଯେଉଁ ଅନୁସାରେ କହୁଛି ବିୟୁଟି ଯେଉଁ ପ୍ରଡକ୍ଟ ମୁଁ ଯାହା ବି ନେଇକି ଆସୁଛି ହୋମ୍ ରିମେଡ଼ି ବାଲା, ଆପଣ ସେଇ ଜିନିଷକୁ ୟୁଜ୍ କରନ୍ତେ, ଆପଣଙ୍କୁ ଏତେ ଆର୍ଟିଫିସିଆଲ ଜିନିଷ ଦରକାର ପଡ଼ନ୍ତାନି ଆପଣଙ୍କ ମୁହଁକୁ ଗ୍ଲେଜ୍ କରିବାରେ, ଗ୍ଲୋ ଆଣିବାରେ। ଆପଣ ଦେଖିପାରୁଥିବେ ମୁଁ କେତେବେଳେ ବି ପାଉଡର ବି ଆଜି ଲଗେଇନି, ଆପଣ ଦେଖିପାରୁଥିବେ ପାଉଡର ବି ମୁଁ ଆଜି ଲଗେଇନି, କେବଳ ଲିପଷ୍ଟିକ୍ ଲଗେଇଛି କାରଣ ଟିକେ ଭଲ ଦେଖାଯିବ କ୍ୟାମେରାରେ, ସେଇଥିପାଇଁ ଆପଣ ଦେଖିପାରୁଥିବେ। କିଛି ବି ମୁଁ ଲଗେଇନି, ନା ମୁଁ ଆଇ ଲାଇନର ଲଗେଇଛି, ନା ମୁଁ ପାଉଡର ଲଗେଇଛି, ନା କ'ଣ ଲଗେଇଛି, କିଛି ନାହିଁ, କିନ୍ତୁ ତଥାପି ତ ମୋ ମୁହଁ କ୍ଲିନ୍ କ୍ଲିୟର ଦେଖାହେଉଛି। କେମିତି ଦେଖାହେଉଛି, ଦାଗ ବ୍ରଣ ନାହିଁ ବୋଲି, ଆକ୍ନେ ପିମ୍ପୁଲର ଯାହା ବି ସମସ୍ୟା ସେସବୁ କିଛି ନାହିଁ, କଳା ଦାଗ ନାହିଁ, ଚିହ୍ନ ନାହିଁ, ସେଥିପାଇଁ ମୋ ମୁହଁ ଗ୍ଲୋ କରୁଛି। ସେଇଭଳି ଭାବରେ ଆପଣ ଘରେ ରହିକି ଆପଣ ଘରେ କେୟାର ନେଇପାରିବେ ବିନା ପଇସାରେ, ୱିଦାଉଟ୍ ଯେଉଁ ରେଟିନଲ ସିରମ, ଆମର ଏ ସିରମ ସେ ସିରମ, ଏତେ ଦୁନିଆ ଜିନିଷ ଆପଣ ୟୁଜ୍ କରିବା ଦରକାର ନାହିଁ। ଯାହା ଯାହା ଜିନିଷ ମୁଁ କହୁଛି ଆପଣ ତାରି ଉପରେ ଧ୍ୟାନ ଦିଅନ୍ତୁ, ଟାଇମ୍ ଲାଗିବ ଟିକେ କିନ୍ତୁ ଡେଫିନେଟଲି କାମ କରିବ, ଏଇଟା ମୁଁ କହୁଛି ଆପଣଙ୍କୁ, ମୋର ପ୍ରମିସ୍। ଆପଣ ଟିକେ ଟାଇମ୍ ଦିଅନ୍ତୁ ଆଉ ଏଇଟାକୁ ଡେଡିକେଟେଡ଼ଲି ୟୁଜ୍ କରନ୍ତୁ। ଆପଣ ଆଜି ଗୋଟେ ଦିନ ଲଗେଇଦେଲେ ଆପଣ 5 ଦିନ ତାପରେ ଲଗେଇବେନି, ସେମିତି ହେବନି। ଯେଉଁଟା ବି ଆପଣ ବ୍ୟବହାର କରୁଛନ୍ତି ଆପଣଙ୍କ ସ୍କିନ୍ ତାକୁ ବୁଝିବା ଦରକାର। ଯେଉଁ କ୍ରିମ୍ଟା ଆମେ ଘରେ ବନଉଛୁ ଲଗଉଛୁ ସେଇଟା ଆଲୋଭେରା ହଉ ବା ଆପଣଙ୍କର ଯେଉଁ ହେଉଛି କଦଳୀ ହଉ, ଗାଜର ହଉ, ଆପଣ ଯାହା ବି ମୁହଁରେ ଲଗଉଛନ୍ତି, ସେ ଆଲମଣ୍ଡ ତେଲ ହଉ କି ଅଲିଭ୍ ତେଲ ହଉ ଯାହା ବି ହଉ,
ଆପଣଙ୍କ ସ୍କିନ୍ ତାକୁ ବୁଝିବା ଦରକାର, ତାର ଗୋଟେ ରିଲେସନ୍ ବଣ୍ଡିଂ ହେବା ଦରକାର ଯେ ହଁ, ଯେମିତିକି ଆପଣ ଗୋଟେ ଏକ୍ସାମ୍ପଲ୍ ଦେଲେ ଆପଣ ଭଲରେ ବୁଝିପାରିବେ। ଦେଖନ୍ତୁ, ଯେମିତିକି କହନ୍ତିନି କି ଏଇ ଜିନିଷଟା ମୋତେ ସୁଟ୍ କରୁନି, ସୁଟ୍ କରୁନି, ଏଇ ମେଡିସିନ୍ଟା ମୋ ଦେହରେ ଯାଉନି, ମୋତେ ଏଲୋପାଥି ଯେଉଁ ମେଡିସିନ୍ ସୁଟ୍ କରୁଛି, ମୋତେ ହୋମିଓପାଥି ସୁଟ୍ କରୁନି, କାହିଁକି କରୁନି? ଗୋଟେ ତ ଦେହ, ସେଇଟା ତ ସମସ୍ତଙ୍କୁ ସୁଟ୍ କରୁଛି, କାହିଁକି ଆମକୁ କରୁନି? ସେଇଭଳି ଭାବରେ ତ ଆପଣଙ୍କୁ କ'ଣ ସୁଟ୍ କରୁଛି ସେଇଟା ଆପଣ ଜାଣିବା ଦରକାର। ତ ଆପଣଙ୍କ ସ୍କିନ୍ରେ ଆଲୋଭେରା ଯାଉଛି କି ନାହିଁ, ଆପଣଙ୍କ ସ୍କିନ୍ରେ ଲେମ୍ବୁ ଯାଉଛି କି ନାହିଁ, ସେଟା ଆପଣ ନିଜେ ଫାଇଣ୍ଡ ଆଉଟ୍ କରିବେ, ନିଜେ ତାକୁ ଖୋଜିକି ବାହାର କରିବେ ଯେ ମୋ ସ୍କିନ୍ରେ ଲେମ୍ବୁ ଯାଉନି, ଲେମ୍ବୁ ଲଗେଇଥିଲି ଗୋଟେ ଥର ମୋତେ ଖରାପ ହେଲା, ତ ମୁଁ ଆଗକୁ ଆଉ ଲଗେଇବିନି। ଯେଉଁ ଜିନିଷ ବି ମୁଁ ଏଥିରେ କହୁଛି ତାର ଅଲ୍ଟରନେଟିଭ ବି ତ ମୁଁ କହୁଛି, ଯଦି ଆପଣଙ୍କ ଦେହରେ ଲେମ୍ବୁ ଯାଉନି ଆପଣ କମଳା ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଲେମ୍ବୁ କମଳା କିଛି ସୁଟ୍ କରୁନି ଆପଣ ବିଲାତି ୟୁଜ୍ କରିପାରିବେ। ଅଲ୍ଟରନେଟିଭ ଯେଉଁ ବିକଳ୍ପ ଜିନିଷ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହୁଛି, ନିହାତି ଭାବରେ କହୁଛି। ତ ଠିକ୍ ଅଛି, ତ ଏଇ ଯେଉଁ କ୍ରିମ୍ଟା ଆଜି ଆମେ ବନେଇବା, ଏଇଟା ବନେଇବା ଆଲୋଭେରାରେ, ଯେଉଁମାନଙ୍କୁ ଆଲୋଭେରା ସୁଟ୍ କରୁନି, ପ୍ରାୟତଃ ସମସ୍ତଙ୍କୁ ଆଲୋଭେରା ସୁଟ୍ କରିଯାଏ, ଯେଉଁମାନଙ୍କୁ ଆଲୋଭେରା ସୁଟ୍ କରୁନି ସେମାନେ ଏଇ ଯେଉଁ ପ୍ରଡକ୍ଟକୁ ୟୁଜ୍ କରିପାରିବେନି, କାରଣ ଏଇଟା ଆଲୋଭେରାର ହିଁ ମୁଁ ଆଜି ବନଉଛି। ଯେଉଁମାନଙ୍କୁ ଆଲୋଭେରା ସୁଟ୍ ନ କରୁଛି ମୋତେ ତଳେ କମେଣ୍ଟରେ ଜଣାନ୍ତୁ, କେତେ ଜଣଙ୍କୁ ଆଲୋଭେରା ସୁଟ୍ କରୁନି, ମୁଁ ଅଲଗା ପ୍ରକାରର ଯେଉଁ କ୍ରିମ୍ ନେଇକି ଆସିବି, ନାଇଟ୍ କ୍ରିମ୍। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ବନେଇ ନେବା ଆଜିର କ୍ରିମ୍। ତ ଦେଖନ୍ତୁ ଭିଡ଼ିଓରେ ଆପଣ ଦେଖନ୍ତୁ, ମୁଁ ଏପଟେ କହୁଛି, ତ ଭଲ ଭାବରେ ଲକ୍ଷ୍ୟ ରଖିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ନେଇଯିବା କିଛି ଆଲୋଭେରା। ଆଲୋଭେରାର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଚାହିଁଲେ ଆପଣ ତାକୁ କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ, ଯେମିତିକି ଆପଣ ଗୋଟେ ସପ୍ତାହ ପାଇଁ ବନେଇବା ପାଇଁ ଚାହୁଁଛନ୍ତି ବା ଆପଣ 2 ସପ୍ତାହ ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ବେଶୀ ଅଧିକା ବନେଇକି ରଖିବା କିଛି ଦରକାର ନାହିଁ। କାରଣ ଦେଖନ୍ତୁ, ଯଦି ଅତି ଅଧିକା ଆପଣ ବନେଇକି ରଖିକି ତାକୁ ଷ୍ଟୋର୍ କରିକି ରଖିବେ କିଛି ନାହିଁ, ଆପଣ ଫ୍ରେଶ୍ ବନାନ୍ତୁ, ଫ୍ରେଶ୍ ଲଗାନ୍ତୁ, ଫ୍ରେଶ୍ ଜିନିଷଟା ବି ବହୁତ ଭଲସେ ଆପଣଙ୍କ ଦେହରେ ୱାର୍କ କରିବ, ଆଉ ଆପଣଙ୍କୁ ତାର ସ୍ମେଲ୍ ବି ଉଡ଼ିଯିବନି, କିଛି ହେବନି, ଆପଣଙ୍କୁ ଭଲ ଲାଗିବ। ତ ଆପଣ 7 ଦିନ 7 ଦିନ ବନେଇକି ରଖନ୍ତୁ, ନାହିଁ ତ ଆପଣ 10 ଦିନ ପାଇଁ ବନେଇକି ରଖିପାରିବେ। ତ ଆଲୋଭେରା 3 ରୁ 4 ଚାମଚ ନେଇଯିବେ, ବଡ଼ ଚାମଚରେ, ଗୋଟେ ପ୍ରକାର କ୍ୱାଣ୍ଟିଟି ମୁଁ କହୁଛି, ଆପଣଙ୍କୁ ଯେତେ ପରିମାଣର ଦରକାର ଆପଣ ସେହି ହିସାବରେ କାଲକୁଲେସନ୍ କରିକି ବନେଇବେ। 4 ଚାମଚ ଆମେ ନେବା ଆଲୋଭେରା, ଯେଉଁ ରହିଛି ଆମର ମାର୍କେଟ ବାଲା ଆଲୋଭେରା। ଏଇଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଯଦି ଆଲୋଭେରା ଆମେ ଗଛବାଲା ୟୁଜ୍ କରିବା ଏଥିରେ ହବ କି ନାହିଁ, ନା ଜମା ହବନି, ଗଛବାଲା ଆଲୋଭେରାର ଟିକେ ମାନେ ଷ୍ଟୋର୍ କରିବା ପାଇଁ କଷ୍ଟ ହୁଏ ଆଉ ସେଟା ସେତେ ଭଲ ବନିବନି। ତ ଆପଣ ମାର୍କେଟ ବାଲା ୟୁଜ୍ କରିବେ, ଚେଷ୍ଟା କରିବେ କି ଗ୍ରୀନ୍ କଲର୍ ବାଲା ନ ହେଇଥିବା ଦରକାର, ମୋ ପାଖରେ ଆଭେଲେବୁଲ୍ ନଥିଲା ଧଳା କଲର୍ ବାଲା, ଯେଉଁ ଧଳା ରଙ୍ଗର ଟ୍ରାନ୍ସପରେଣ୍ଟ ଟାଇପ୍ର, ସେଥିପାଇଁ ମୁଁ ସବୁଜ ରଙ୍ଗର ନେଇଛି। କିନ୍ତୁ ଚେଷ୍ଟା କରିବେ କି କଲର୍ ବାଲା ୟୁଜ୍ କରିବେନି, ମୁଁ ବି ବହୁତ ଟାଇମ୍ରେ କରେନି ଏମିତି, କିନ୍ତୁ ଏବେ ନାହିଁ ବୋଲି ନାହିଁ, ଯଦି ବାଧ୍ୟ ହେଇ କ'ଣ କରିବା, ଆଡ଼ଜଷ୍ଟ କରିବା। ତ ଠିକ୍ ଅଛି, ତ ଦେଖନ୍ତୁ ତାପରେ ଆମେ ଏଥିରେ ମିକ୍ସ କରିବା 2ଟି ଭିଟାମିନ୍ E କ୍ୟାପ୍ସୁଲ। ଏଠି ଧ୍ୟାନ ରଖିବାର କଥା ଏଇଟା ଯେ ଭିଟାମିନ୍ ଇ କ୍ୟାପ୍ସୁଲ ଆପଣ କେତେବେଳେ ବ୍ୟବହାର କରିବେ, ଶୀତ ଦିନ ହେଉଛି, ବହୁତ ଥଣ୍ଡା ପଡ଼ୁଛି, କାଲ ମୁହଁ ବହୁତ ଫାଟୁଛି, ସେଇ ଜାଗାରେ ଆପଣ 2ଟା ଭିଟାମିନ୍ E କ୍ୟାପ୍ସୁଲ ନେଇପାରିବେ। ଭିଟାମିନ୍ ଇ କ୍ୟାପ୍ସୁଲ କେଉଁଠି ମିଳିବ, ସବୁ ମେଡିସିନ୍ ଷ୍ଟୋର୍ରେ ଆପଣଙ୍କୁ ମିଳିଯିବ, ଯେକୌଣସି ମେଡିସିନ୍ ଷ୍ଟୋର୍ରେ ହେଉ ଆପଣ ଆଣିକି 2ଟା ୟୁଜ୍ କରିବେ। ଯଦି ଆପଣ ଦେଖୁଛନ୍ତି ଖରା ଦିନ ଅଛି ବା ଆପଣଙ୍କର ବର୍ଷା ଦିନ ବେଶୀ ମୁହଁ ଫାଟୁନି, ମାନେ ଅଏଲି ହେଇଯାଉଛି, ଅଧିକା ଅଏଲି ଆପଣଙ୍କୁ ଦରକାର ନାହିଁ, ସେଇ ଟାଇମ୍ରେ ଆପଣ ଭିଟାମିନ୍ ଇ କ୍ୟାପ୍ସୁଲ୍କୁ ପୁରା ହଟେଇକି ଆପଣ ତା ଜାଗାରେ ନେଇପାରିବେ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ରେ ମଧ୍ୟ, ବାଦାମ ତେଲରେ ମଧ୍ୟ ଭିଟାମିନ୍ ଇ ରହିଛି, ତ ଆପଣ ଛୋଟ ଅଧା ଚାମଚ ଗୋଟେ ନେଇପାରିବେ। ତାପରେ ଆମେ ନେବା ଏଠି ଗୁଲାବଜଳ। ଗୁଲାବଜଳ ନେବା ଗୋଟେ ବଡ଼ ଚାମଚର, ଗୋଟେ ଚାମଚ ମାପର ଗୁଲାବଜଳ, ତାକୁ ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ମାନେ ପୁରା ଭଲ ଭାବରେ ମିକ୍ସ କରିବା। ଯେତେବେଳେ ଗୁଲାବଜଳ ଇଏ ଆପଣ ଆଲୋଭେରାରେ ମିକ୍ସ କରୁଛନ୍ତି, ଫାର୍ଷ୍ଟ ଆପଣ ଆଲୋଭେରାଟାକୁ ଫେଣ୍ଟି ଦିଅନ୍ତୁ, ଭଲ ଭାବରେ ଭାବରେ ତାକୁ ମିକ୍ସ କରିନିଅନ୍ତୁ, ତାପରେ ଆପଣ ଅଳ୍ପ ଅଳ୍ପ କରିକି ଆଲୋଭେରା ସରି ଗୁଲାବଜଳ ଇଏ ସବୁ ମିକ୍ସ କରିବେ, କାରଣ ପାଣିରେ ଯେଉଁ ଆଲୋଭେରାଟା ଜଲ୍ଦି ସେ ମିକ୍ସ ହେଇଯାଏନି। ଆପଣ ଫାର୍ଷ୍ଟ ମିକ୍ସ କରିନେବେ, ତାପରେ ଆପଣ ଗୁଲାବଜଳ ଏଥିରେ ଆଡ଼। ତାପରେ ଆମେ ଏଥିରେ ନେବା ଗ୍ଲିସେରିନ୍। ଗ୍ଲିସେରିନ୍ରେ ରହିଛି ହ୍ୟୁମେକ୍ଟେଣ୍ଟ ନାମକ ପଦାର୍ଥ, ଯାହା ଆମର ସ୍କିନ୍କୁ ହାଇଡ୍ରେଟ୍ କରିବ, ଆମର ସ୍କିନ୍ରେ ଗ୍ଲୋ ଆଣିବ, ଆମର ସ୍କିନ୍କୁ ରିପେୟାର କରିବ। ତ ଗ୍ଲିସେରିନ୍ ଆପଣ ଜାଣିଥିବେ ଶୀତ ଦିନରେ ଗ୍ଲିସେରିନ୍ ବହୁତ ବଢ଼ିଆ ସେ କାମ କରେ, ବହୁତ ସାରା ବିୟୁଟି ପ୍ରଡକ୍ଟରେ ଆପଣ ଦେଖିଥିବେ ଗ୍ଲିସେରିନ୍କୁ ମିକ୍ସ କରାଯାଇଥାଏ। ତ ଗ୍ଲିସେରିନ୍ ଏଥିରେ ଆମେ ମିକ୍ସ କରିବା ବହୁତ ଅଳ୍ପ, ଆପଣଙ୍କର ସିଜିନ୍ ନେଇକି ଆପଣ ୟୁଜ୍ କରିବେ, ଯଦି ଥଣ୍ଡା ସିଜିନ୍ ଶୀତ ସିଜିନ୍ ଅଛି ଟିକେ ଅଧିକା, ମାନେ ଅଧା ଚାମଚରୁ କମ୍ ଆପଣ ବ୍ୟବହାର କରିବେ, ଯଦି ଶୀତ ସିଜିନ୍ ଅଛି ୱିଣ୍ଟର ସିଜିନ୍ରେ ଆପଣ ଅଧା ଚାମଚ, ଅଧା ଛୋଟ ଚାମଚ, ପୁରା ଛୋଟ ଚାମଚରେ ଅଧା ଆପଣ ୟୁଜ୍ କରିବେ, ଯଦି ବର୍ଷା ଦିନ ବା ଖରା ଦିନରେ ଆପଣ ବ୍ୟବହାର କରୁଛନ୍ତି 5-6 ଡ୍ରପ୍ ମାପର ଆପଣ ଗ୍ଲିସେରିନ୍ ଏଥିରେ ନେବେ। ଆଚ୍ଛା, ଏଠି ଆଉ ଗୋଟେ କଥା, ଆପଣ
କେତେ ଦିନ ପାଇଁ ଏଟାକୁ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ। ଏଇଟା ଆପଣ 7-8 ଦିନ 10 ଦିନ ଫ୍ରିଜ୍ରେ ରଖିପାରିବେ। ଯଦି ଚାହୁଁଛନ୍ତି ଆପଣ ଫ୍ରିଜ୍ରେ ନ ରଖିବେ, ବାହାରେ ମଧ୍ୟ ଏଇଟା ଷ୍ଟୋର୍ ହେଇପାରିବ। ବହୁତ ବଢ଼ିଆ, ଏଇଟା ଗୋଟେ ଆପଣଙ୍କ ପାଇଁ ନ୍ୟୁଜ୍ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଜାଣୁଥିବେ କି ନାଇଟ୍ କ୍ରିମ୍କୁ ବାହାରେ ରଖିହେବ, ଯେଉଁଟାକି ଆମେ ଘରେ ବନଉଛୁ। ଠିକ୍ ଅଛି, ହୋମମେଡ୍ ବାଲା କ୍ରିମ୍ ଆପଣ ବାହାରେ ରଖିପାରିବେ। ଯଦି ଆପଣ ଏଥିରେ ଅରିଜିନାଲ୍ ବାଲା ଯେଉଁ ଗଛବାଲା ଆଲୋଭେରା ୟୁଜ୍ କରିନଥିବେ, କାରଣ ଆଲୋଭେରା ତ ଗଛବାଲା ୟୁଜ୍ କଲେ ରହିବ ହିଁ ନାହିଁ ବେଶୀ ଦିନ ଷ୍ଟୋର୍ ହେଇକି, ଏଇଟା ଫ୍ରିଜ୍ ରଖିବା ପାଇଁ ପଡ଼ିବ, ଆଉ ଭଲ ବନିବ ବି ନାହିଁ। ତ ମୁଁ ଯେମିତି କହିଥିଲି, ତ ଏଇଟା ଆପଣ ଦେଖନ୍ତୁ, ସବୁ ଜିନିଷ ମାର୍କେଟ୍ ବାଲା ୟୁଜ୍ ହେଇଛି, ମାନେ ଆପଣଙ୍କର ଗୋଲାପ ଜଳ ବି ଆଉ ଆପଣଙ୍କର ଯେଉଁ ରହିଲା ଆଲମଣ୍ଡ ଅଏଲ୍ ବି। ଯଦି ଆପଣ ଭିଟାମିନ୍ ଇ କ୍ୟାପ୍ସୁଲ୍ ମିକ୍ସ କରିବା ପାଇଁ ଚାହୁଁଛନ୍ତି, ଟିକେ ଅଧିକା ମଶ୍ଚରାଇଜ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ମାନେ ଯେଉଁ ଡ୍ରାଏ ସ୍କିନ୍ ଆପଣଙ୍କର ବା ଆପଣଙ୍କର ହାତ ପାଦରେ ଲଗାଇବା ପାଇଁ ଚାହୁଁଛନ୍ତି, ଆକୁ ହାତ ପାଦରେ ମଧ୍ୟ ଲଗାଇ ପାରିବେ। ତ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ଅଧିକା କ୍ୱାଣ୍ଟିଟିରେ ଟିକେ ବଡ଼ ଆମାଉଣ୍ଟର ଅଧିକା ଆମାଉଣ୍ଟର ବନେଇକି ଆପଣ ରଖିପାରିବେ, ବାହାରେ ରଖିପାରିବେ, ଆକୁ ନେଇକି ଚାରିଆଡ଼େ ଟ୍ରାଭେଲ୍ କରିପାରିବେ। ଆପଣ ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ପର୍ସରେ ପକେଇକି ନେଇଯାଇପାରିବେ, ସମସ୍ତଙ୍କୁ ଆପଣ ବନେଇକି ବି ଦେଇପାରିବେ, କାହାକୁ ଯଦି ୟୁଜ୍ କରିବା ପାଇଁ ଦେବା ପାଇଁ ଚାହୁଁଛନ୍ତି ପୁରା ଖୁସି ହେଇଯିବ। ଯଦି ଆପଣଙ୍କର ସାଙ୍ଗସାଥି ଆପଣ କାହାକୁ ବି ଆକୁ ଦେଉଛନ୍ତି ଗିଫ୍ଟ ହିସାବରେ ମଧ୍ୟ ଅଳ୍ପ ଟିକେ ବନେଇକି, ସେମାନେ ମଧ୍ୟ ଖୁସି ହେଇଯିବେ। ଆଉ ଘରେ ଯଦି ଆପଣଙ୍କର ରହିଛନ୍ତି, ଆପଣ ବଡ଼ ଝିଅ ଅଛନ୍ତି, ମା ସମସ୍ତେ ମିଶିକି ରହୁଛନ୍ତି, ତାହେଲେ ତ ବହୁତ ବଢ଼ିଆ, ଗୋଟେ ଡବା ବନେଇ ନିଅନ୍ତୁ, ସମସ୍ତେ ଫ୍ୟାମିଲି ସାରା ୟୁଜ୍ କରନ୍ତୁ। ଆକୁ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ, ପୁଅ ଝିଅ ବୟସ୍କ ଲୋକ ବୁଢ଼ା ବୁଢ଼ୀ ମାନେ ଛୋଟ ପିଲାଙ୍କର ଗୋଡ଼ ହାତରେ ବି ଆପଣ ଆକୁ ଲଗେଇ ପାରିବେ, କିଛି ଏଟା ସାଇଡ୍ ଇଫେକ୍ଟ ହେବାର ନାହିଁ, ବହୁତ ସୁନ୍ଦରସେ ୱାର୍କ କରିବ, ବହୁତ ସୁନ୍ଦରରେ କାମ କରିବ। ଆଉ ଗୋଟେ କଥା, ଆମେ ନାଇଟ୍ କ୍ରିମ୍ ବ୍ୟବହାର କରିବାଟା ଠିକ୍ କି? ବିଲକୁଲ ଠିକ୍, ନାଇଟ୍ କ୍ରିମ୍ ଜମା ବି ସ୍କିପ୍ କରିବା କଥା ନୁହଁ। ରାତିରେ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ତାକୁ ମୁହଁରେ ଲଗେଇକି ଭଲ ଭାବରେ ଆପଣ ଶୋଇପାରିବେ। ରାତିରେ କ୍ରିମ୍ ଲଗେଇବା ଦ୍ୱାରା ଏଇଟା ହେଇଥାଏ କି ଆପଣଙ୍କର ସ୍କିନ୍ ରିପେୟାର ହେଇଥାଏ, ଆପଣଙ୍କର ଟିସ୍ୟୁ ରିପେୟାର ହେଇଥାଏ, ଆପଣଙ୍କର ଯେଉଁ ମୁହଁର ସ୍କିନ୍, ହାତ ଗୋଡ଼ର ସ୍କିନ୍ ରିପେୟାର ହେବା ପାଇଁ ଗୋଟେ ଟାଇମ୍ ନେଇଥାଏ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ୍ ମୁଁ ଏଠି ଦେଉଛି। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣ ଦେଖିବେ ଗାଁ ମାନଙ୍କରେ ମା ଆମର ଜେଜେମାଇମାନେ ସବୁ କହିଥାନ୍ତି କି ଯଦି ଥଣ୍ଡା ହେଇଛି ସୋରିଷ ତେଲ, ଯେଉଁ ସୋରିଷ ତେଲ ଆମର ଯାହା ବି ରସୁଣ ସେଥିରେ ସବୁ ମିକ୍ସ କରିକି ଉଷୁମ କରିକି ତଳ ପାଦରେ ଲଗେଇ ଶୋଇଲେ ଠିକ୍ ହେଇଯାଏ। ଆଚ୍ଛା, ସେଇଟା କେବେ କେହି ଦେଖିଛନ୍ତି କି ଆପଣ ମାନେ ସକାଳୁ ଲଗେଇକି ବୁଲିବାର? ଆପଣ କେବେ ବି ଦେଖିନଥିବେ, କାରଣ ସୋରିଷ ତେଲଟା ରାତିରେ ପାଦରେ ଲଗେଇ ଶୋଇଲେ ଆପଣଙ୍କର ଥଣ୍ଡା କଟିଥାଏ, ଗୋଡ଼ ହାତ ବିନ୍ଧା କମିଥାଏ, କାହିଁକି ନା ରାତିରେ କାମ କରିବା ପାଇଁ ତାକୁ ଅଧିକା ଟାଇମ୍ ମିଳିଯାଏ। ତ ଆପଣ ଯଦି ସକାଳୁ ଲଗେଇ ନେଲେ ପୁଣି ତାକୁ ଧୋଇବେ, ପୁଣି ଯିବେ ଆସିବେ, ମାନେ କିଛି ହେଇପାରେ ନା ସେତେ, କିନ୍ତୁ ରାତିରେ ଯଦି ଆପଣ ଲଗେଇକି ଶୋଉଛନ୍ତି ବହୁତ ଭଲରେ କାମ କରେ। ତାର ଯେତେ ବି କ୍ରିମ୍ ଲଗାନ୍ତୁ, ରାତିରେ ଯେତେବେଳେ ଆପଣ କ୍ରିମ୍ଟା ଲଗେଇକି ଶୋଉଛନ୍ତି, ସେଟା ଆପଣଙ୍କର ଟିସୁକୁ ରିପେୟାର କରୁଛି, ଆପଣଙ୍କ ସ୍କିନ୍ର ଯେଉଁ ଭିତର ଲେୟାର୍କୁ ରିପେୟାର କରୁଛି, ଆପଣଙ୍କର ସ୍କିନ୍କୁ ସଫ୍ଟ କରିଦେବ ଏଇ ନାଇଟ୍ କ୍ରିମ୍, ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ଏଇ ନାଇଟ୍ କ୍ରିମ୍ ବ୍ୟବହାର କରିବା ଯେବେଠୁ ବି କରୁଛନ୍ତି, ଆଜିଠୁ କରନ୍ତୁ, ବ୍ୟବହାର କରିବାର ଦିନଠୁ ଆପଣ ସ୍କ୍ରବ୍ କରିବେ ସପ୍ତାହକୁ 2 ଥର, ମାନେ ଆପଣ ପ୍ରତି ସୋମବାର ମଙ୍ଗଳବାର ଗଲା ବୁଧବାର କରିପାରିବେ, ଗୁରୁ ଶୁକ୍ର ଗଲା ଶନିବାରକୁ କରିପାରିବେ, ପ୍ରତି 2 ଦିନ ଛଡ଼ା ଥରେ ଆପଣ ମୁହଁକୁ ସ୍କ୍ରବ୍ କରି ନିଅନ୍ତୁ। କିଛି ନାହିଁ, ସ୍କ୍ରବ୍ କରିବା ପାଇଁ ଅଳ୍ପ ଆଲୋଭେରା ଜେଲ୍ରେ ଚାଉଳ ଗୁଣ୍ଡ ଟିକେ ନେଇପାରିବେ, ନାହିଁ ତ ସ୍କ୍ରବ୍, ବହୁତ ପ୍ରକାର ସ୍କ୍ରବ୍ ମୁଁ ଚ୍ୟାନେଲ୍ରେ ପକେଇକି ରଖିଛି, ଯଦି ଜାଣିପାରୁନାହାନ୍ତି ତାହେଲେ କୁହନ୍ତୁ, ମୁଁ କାଲି ଆଉ ଗୋଟେ ପ୍ରକାର ବହୁତ ଇଜି ସ୍କ୍ରବ୍ ଗୋଟେ ନେଇକି ଆସିବି, ଯେଉଁଟାକି ଆପଣ ଷ୍ଟୋର୍ କରିକି ବି ରଖିପାରିବେ ଆଉ ଆପଣ ବନେଇକି ବି ୟୁଜ୍ କରିପାରିବେ। ତ ସ୍କ୍ରବ୍ କରିବା ଫଳରେ ରାତିରେ ଆପଣ ଯେଉଁ ନାଇଟ୍ କ୍ରିମ୍ଟାକୁ ଆପଣ ଲଗେଇକି ଶୋଉଛନ୍ତି, ସକାଳୁ ଆପଣ ମୁହଁ ଧୋଇନେଲେ କ୍ଲିନ୍ ହେଇଗଲା। 2 ଦିନକୁ ଥରେ ସ୍କ୍ରବ୍ କଲେ ଯେତେ ବି ଡେଡ୍ ସେଲ୍ ଜମି ଜମିକି ଆପଣଙ୍କ ସ୍କିନ୍ରେ ରହିଥିବ ତା ସବୁ ବାହାରିବ। ଦିନବେଳେ ଆପଣ ଡେଡ୍ ସ୍କିନ୍ ସେଲ୍ ସଫା କଲେ, ରାତିବେଳେ ଆପଣ ମଶ୍ଚରାଇଜର୍ ଲଗେଇଲେ, ହାତକୁ ବି କରୁଛନ୍ତି ସ୍କ୍ରବ୍ କରିବେ, ତାପରେ ଆପଣ ମସାଜ କରିବେ, ତ ଆପଣଙ୍କ ହାତ ପାଦ ସହିତ ବି ଚିକଣ ହେଇଯିବ, ମୁହଁ ତ ଛାଡ଼ ମୁହଁ, ତ ମୁହଁ ବି ଆପଣଙ୍କର କ୍ଲିନ୍ ହେବ, କ୍ଲିଅର୍ ହେବ, ଯଦି ଦାଗ ଚିହ୍ନ କିଛି ବି ଅଛି ସବୁ ଦୂର ହେଇଯିବ, କାରଣ ଏଥିରେ ଅଛି ଆଲୋଭେରା, ଆଲୋଭେରାରେ ଅଛି ଇନ୍ଫ୍ଲାମେଟରୀ ପ୍ରପର୍ଟିଜ୍, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍, ଆଣ୍ଟିଫଙ୍ଗଲ୍, କ'ଣ କ'ଣ କହିବି, ଆଲୋଭେରା ନାଁରେ ଯେତେ କହିବେ ସେତେ କମ୍, ସମସ୍ତେ ପ୍ରାୟତଃ ଜାଣିଛନ୍ତି ଆଲୋଭେରା। ଆଖିର ତଳକୁର ଯେଉଁ ଡାର୍କ ସର୍କଲ୍ ହେଇଥାଏ, କଳା ଚିହ୍ନ ଦାଗକୁ ହଟେଇଥାଏ, ଆଖିରେ ତଳେ ଯେଉଁ ଦବି ଯିବା ତାକୁ ମଧ୍ୟ ଠିକ୍
ठीक करे। एपट साइड रे सब कला कला चिन्ह दाग हो जाए। यही क्रीम लगे फल कला दाग चिन्ह तो दूर हो छड़ा आपंकर जो आक्ने पिंपल समस्या अच्छे ता दूर हम पिगमेंटेशन को लाइटिंग कर आउ स्किन को टाइट कर। ये जो क्रीमटा आज आम बनइले स्किन को टाइट करके रखे रिंकल्स फाइन लाइन्स आसबनी चेहरा कुंचा हेनी पूरा ग्लो कर पूरा आपणकर जो गालो स्किन बेक स्किन आपणकर हाथर स्किन सब चिक चिक कर। निश्चित भाव में आप गोटे मस आप व्यवहार करूँ तापर आप जापरेंगे ये आपण स्किन के प्रतिदिन राति में शोवा पूर्व मुह को भल भाव धोई नि मेकअप करेंगे अलग किसी आप जो आईलाइनर किसी भी आपण आखिरी थी गालरे जदि किसी मेकअप अच्छी भल भाव में टिश्यूरिया को रिमुव करेंगे आपण जो वाइप्स नहीं तो भल भाव में फेसवाश करके मुह को धोई निई सारापर आपको टावेल पोछने जदि सीरम वगैरह लगेर अच्छे लगे जदि न लगेबार अच्छे किसी असुविधा ना आपको डायरेक्टली आप लगे नि कारण आलोवेरा रही सब बेस्ट आउ कि भी दरकार नहीं। जो मैंने खाली आलोवेरा रात लगे शुचे यहाँ बहुत बढ़िया से काम कर तो भल भाव आपको मुहरे बेकर एमती लगे जहाँ टे बलू हाथ में सब लगे एमती आप देखिपे ये लगे तो एमती लगे राति शांति से शाँव सका उठिकी आप नर्माल पा धोबे आपको साबुन लगे दरकार नहीं नर्माल पा धोबे सका उठिकी आप हाथ लगे आपण गालरे केते आपणकर गोटे डिफरेन्स आसो तागे आगुरु बेस्ट रिजल्ट आपण कौन करेंगे जदि आप फेसपेक केबे भी आप फेसपेक यूज करना केबे भी आप स्क्रब यूज करना गोटे थर स्क्रब करे जिते भी धूलीमाटी प्रदूषण थी दूर हो तापर आपण क्रीम को लगे स्टार्ट करेंगे। स्क्रब गोटे इजी मुद देख दही सिंपल दही नहीं जब अल्प से चाउल पाउडर टे पकईने से टे लेबू आउ हल्का टिके महु पकई भल भाव स्क्रब कर दई दिं बा सरला आउ बेसी आपन को किसी तामछाप कर ना। तो ये थिला आज क्रीम आपन को केमी लगे नाइट क्रीम बनई मत निश्चित भाव में जनइबे। आजिकल वीडियो बहुत लंबा हो जाए आपन भी बोर हो जाए मुझे देखु थी कालिका वीडियो भी बहुत लंबा हो जाता तो लंबा हेले भी मुझे ये छोट करूनी वीडियो को जाची बहुत लोग स्किप कर पलाऊ बहुत लोग खराब लगुच देखापी लगी थी पारे किंतु मुझे छोट करके वीडियो बनाऊनि देखु सब जिनस जानवा दरकार पूरा सठिक इनफर्मेसन सब लोगों पाखे पहुँचवा दरकार। इनफर्मेसन आपड़ भल पाइले सठिक पाइले ही जिनस को यूज करने आपको इच्छा हे आपको भल कम आसो मुझे खाली कह या लगे दिंतु यहाँ लगे दिंतु यहाँ लगे दिंतु आपको माइंड आसो कि यहाँ कहीं लगे ये कौन अच्छी एमती हो जाऊँच कि सतरे हो ना तो से सब जिन बुझे कहना ट्राए करुँचब एमती गोटे सुंदर वीडियो सह मोर सुंदर फैमिली को गोटे सुंदर उपहार आज मो तरफ ये आपड़ भाविपारे गोटे थर आप लगातु व्यवहार करूँ कमेंट आसी कहे कमी लगे वीडियो जब भल लगे गोटे लाइक करदे आ चैनल को सब्सक्राइब करने जमा भी भूल तले लिखाई देखूँ सब्सक्राइब लाल कलर देखा लिखाई थी सब्सक्राइब ताक प्रेस करके कला कर दिंतु पुणी आसवि एमती गोटे सुंदर वीडियो सह जदि आपको किसी टॉपिक रे वीडियो आपको दरकार आप कमेंट आसिक जन से वीडियो मुझे कल नहीं आसपरि रोची नमस्कार।